ନେଉଳି ଛାଡ଼ି ଯାଉଛନ୍ତି ଆଜି ଡିଜାଇନ ଦେଇ କ୍ଲିୟରାନ୍ସ କରି ଦେଉଛନ୍ତି। ବହୁତ କଷ୍ଟ ଲାଗୁଛି ଆଉ ମାନେ ତାର ସବୁ ପର୍ସନାଲ କଥା ମତେ କୁହେ, ମୁଁ ବି ମୋର ପର୍ସନାଲ କଥା ସବୁ କୁହେ। ମାନେ ଆମେ ବହୁତ କ୍ଲୋଜ, ଯୁଆଡ଼େ ଯାଇଥାଉ ସିଏ ମୋ ମନ କଥା ଜାଣିଛି, ମୁଁ ବି ତା ମନ କଥା ଜାଣିଛି। ସିଏ ଯାଉଛି ଆଉ କ୍ଲିୟରାନ୍ସ, ସମସ୍ତଙ୍କୁ ତ ଯିବାକୁ ପଡ଼ିବ, ସମସ୍ତେ ତ ଅଲରେଡ଼ି ଜଣେ ଜଣେ କରି ଗଲେଣି କ୍ଲିୟରାନ୍ସ କରି ଦେଇଯାଆନ୍ତି। ଯାହା ବି ନା ଆଗକୁ ବଢ଼ିବାକୁ ପଡ଼ିବ, ଏଠୁ ଛାଡ଼ିକି ଫେର ଆଗକୁ ଯିବାକୁ ପଡ଼ିବ, ଅଲଗା କେଉଁଠି ଦେଖିବାକୁ ପଡ଼ିବ। ଅଲଗା ବି ତାର ଦେଖିଦେଇ ତାର ଜଏନିଂ ଅଲଗା ଅଛି, ଅଲଗା ହୋଟେଲରେ ସୋମବାର ଦିନ ମଣ୍ଡେ ହେଇଥିଲା ନା ଜଏନିଂ ମଣ୍ଡେ ଅଛି। ଆଉ ସମସ୍ତେ ବୋଧେ ଆମର ଯେତିକି ୟୁଟ୍ୟୁବରେ ତାକୁ ଜାଣିଛନ୍ତି ନେଉଳି ନାଁରେ ସମସ୍ତେ ୱିଶ୍ କରିବେ। ଆଉ ନେକ୍ସଟ ଭିଡ଼ିଓ ଆଗ ଆସିପାରିବନି ସେ ସବୁ ଦେଖିବ ଯଦି ମଝିରେ ଅଫ୍ କରିକା ନା ବା ଅଫ୍ ହେଲେ ଆସିବ ଆଉ। ବହୁତ କଷ୍ଟ ଲାଗୁଛି ଆଉ ନେଉଳି ଆମର ଯାଉଛନ୍ତି। என்ன சொல்ற நீங்க கொஞ்சம் சொல்லுங்க என்ன நான் என்ன சொல்றது, எல்லாரும் ரொம்ப மிஸ் பண்ணுவேன். ஆமா ரொம்ப கஷ்டமா சாப்பிட்டீங்களா? என்ன காலையில் சாப்பிட்டியா? மற்ற நான் என்ன சாப்பிட்டேன் ମିଶିବୁ ନେଉଳି ଯାଉଛି, ଆସିବ ମଝିରେ ବୁଲିବା ପାଇଁ କେତେବେଳେ ଆଉ। ବହୁତ ଦୁଃଖର ବିଷୟ, ବହୁତ ଦୁଃଖର ନେଉଳି ଆମର ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। କିଛି ପେନଫୁଲି ମୋମେଣ୍ଟ, ବହୁତ କଷ୍ଟ ହଉଛି। ନେଉଳି ଆମର ଯାଉଛନ୍ତି, ଆଉ ଦେଖା ହବନି।